ନମସ୍କାର, ମୁଁ ଗୋଲଗେଟ ମଲ୍ଲିକ, ମୋ ଘର କେନ୍ଦ୍ରାପଡ଼ା। ମୋର ପେଶା ହେଉଛି ମାର୍କେଟିଂ, ବାଇକ୍ ଚଲେଇ ମାର୍କେଟିଂ କରିବା। ମୁଁ କିଛି ଦିନ ମାର୍କେଟିଂ କଲା କିଛି ଦିନ ପରେ ମୋର ବ୍ୟାକ୍ ପେନ୍ ବାହାରିଲା। ମୁଁ ଡକ୍ଟରଙ୍କୁ ଦେଖିଲି। ଡକ୍ଟର ଦେଖିଲା ପରେ ଡକ୍ଟର କହିଲେ ଯେ L4 L5 ଦବିଛି, ଆପଣ ମେଡ଼ିସିନ ଖାଆନ୍ତୁ। ମୁଁ ମେଡ଼ିସିନ ଖାଇ କିଛି ଦିନ ପରେ କମିଯିବ, ପୁଣି ଯୋଉଟା ସେଇ କଥା। ତାପରେ ପୁଣି ଡକ୍ଟର ଦେଖିଲି, ଡକ୍ଟର ନାଇଁ ମେଡ଼ିସିନ ଖାଅ, କିଛି ଦିନ ପରେ ଯଦି ହେବ ଅପରେସନ ହେବ ତାହେଲେ ମେଡ଼ିସିନ ଖାଅ, ଦେଖିବା। ମୁଁ ତାର ବହୁତ ମନସ୍ତାପରେ ଥାଏ। ବାହାର ଶୁଣିଥିଲି ଜଣଙ୍କ ପାଖରୁ, ତା ଫେସବୁକ୍ରେ ସୋସିଆଲ ମିଡ଼ିଆ ଦେଖିଲି ଲିଙ୍ଗରାଜ ହେଲ୍ଥକେୟାର ଭୁବନେଶ୍ୱର। ମୁଁ ତାଙ୍କ ସାଙ୍ଗେ ଫୋନରେ ଯୋଗାଯୋଗ କଲି। ସେମାନେ କହିଲେ ଆପଣ ଟିକେ ଆସନ୍ତୁ ଦେଖିବେ। ମୁଁ ସେଠି ଗଲି, ଦେଖିଲି, ମାସ କଥା ଟ୍ରିଟମେଣ୍ଟ ମଧ୍ୟ ନେଲି। ନେଚୁରୋପାଥି ଆଉ ନେଚୁରୋପାଥି କେରଳ ପଞ୍ଚକର୍ମ ନେଲା ପରେ ତାପରେ ଦେଖିଲି ମୋର କିଛି ଦିନ ଗ୍ୟାପ୍ କରି ଆକ୍ଚୁଆଲି ଭଲ ହେଉଛି ନ ହେଉଛି ମୋତେ ସେତେବେଳେ ଭଲ ଲାଗିଲା। ମାସ ଖଣ୍ଡେ ଦେଖିଲେ ତାର କିଛି ସାଇଡ୍ ଇଫେକ୍ଟ ନାହିଁ, ଭଲ ବି ଲାଗୁଛି। ପୁଣି ଆଉଥରେ ଆସିଲି, ଏଠି ଟ୍ରିଟମେଣ୍ଟ ମଧ୍ୟ ଆଉଥରେ ନେଲି। ମୋର ମୁଁ ଅନୁମାନ କରୁଛି ମୋର 50 ରୁ 60% ମୋତେ ଭଲ ଲାଗୁଛି। କିଛି ମୋର ଅସୁବିଧା ନାହିଁ, ଆଉ କିଛି ବି ମୁଁ ଆରାମସେ ଗାଡ଼ି ଚଲେଇ ପାରୁଛି। ଯେଉଁ ପେନ୍ଟା ହେଉଥିଲା, ପେନ୍ ବି ଏବେ ନାହିଁ। ମୋତେ ଭଲ ଲାଗୁଛି।